ଦୁର୍ଗା ପ୍ରିୟଦର୍ଶିନୀ ବରଗଡ଼ ଅମ୍ବାପାଳୀର ଯୋଗେଶ୍ୱର ସାହୁଙ୍କୁ ବିବାହ କରି ଜଣେ ଭଲ ଗୃହିଣୀ ଭାବେ ଦାୟିତ୍ୱ ତୁଲାଇଥିଲେ। ବିବାହର 10 ବର୍ଷ ପରେ ସେ ହଠାତ୍ ନିଜେ କିଛି କରି ଦେଖାଇବାର ଚିନ୍ତା କରିଥିଲେ ଏବଂ ତାଙ୍କ ପରିବାର ମଧ୍ୟ ଏଥିରେ ସମର୍ଥନ କରିଥିଲେ। ତେବେ ସେ ଏକ ନୂତନତ୍ୱ ଚିନ୍ତା କରି କିପରି ଗୋହତ୍ୟା ରୋକାଯାଇପାରିବ, ଗରିବ ଚାଷୀ ବୃଦ୍ଧ ଗାଈଗୋରୁଙ୍କୁ ବିକ୍ରି ନ କରି କିପରି ଲାଭବାନ ହୋଇପାରିବେ, ଏହି ଦିଗରେ ଚିନ୍ତା କରି ସେ ଗାଈର ଗୋବରରୁ ପ୍ରାକୃତିକ ରଙ୍ଗ ବା ପେଣ୍ଟ ତିଆରି ଉପରେ ମନ ବଳାଇଥିଲେ। ବହୁ ପରୀକ୍ଷଣ ପରେ ତାହା ଫଳପ୍ରଦ ମଧ୍ୟ ହେଲା। ଦୁର୍ଗାଙ୍କ ଏହି ଗୋବର ପେଣ୍ଟ ଆଜି ଓଡ଼ିଶାରେ ପ୍ରଥମ ହୋଇଥିବା ବେଳେ ରାଜସ୍ଥାନରେ ମଧ୍ୟ ତାଙ୍କର ଅନ୍ୟ ଗୋଟିଏ ଗୋବର ପେଣ୍ଟର ପ୍ଲାଣ୍ଟ ସଫଳତାପୂର୍ବକ ଚାଲିଛି। ଓଡ଼ିଶାର ବରଗଡ଼ ଜିଲ୍ଲାରେ ସେ ନୂତନ ଭାବରେ ଗୋବର ପେଣ୍ଟର ପ୍ଲାଣ୍ଟକୁ ନିଜ ଉଦ୍ୟମରେ ଆରମ୍ଭ କରିଛନ୍ତି। 30% ଗୋବର ରହିଥିବା ଏହି ପ୍ରାକୃତିକ ପେଣ୍ଟକୁ ବଜାରରେ ଗୋମେୟ ପେଣ୍ଟ ନାମରେ ବିକ୍ରି କରୁଛନ୍ତି ସେ। ଏହି ଗୋମେୟ ପେଣ୍ଟ ଅନ୍ୟ କେମିକାଲଯୁକ୍ତ ପେଣ୍ଟ ଅପେକ୍ଷା ଶସ୍ତା ଓ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ମଧ୍ୟ। ସେ କହିଛନ୍ତି ଏହି ଗୋମେୟ ପେଣ୍ଟରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି ଏବଂ ଘରେ ଲଗାଇବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ଓ ରେଡିଏସନରୁ ରକ୍ଷା କରିବା ସହିତ ବାସ୍ତୁଦୋଷ ମଧ୍ୟ ରହିବ ନାହିଁ। ଏହି ପେଣ୍ଟ ଲଗାଇଲେ ଘର 5 ବର୍ଷ ପର୍ଯ୍ୟନ୍ତ ଖରାପ ହେବ ନାହିଁ ବୋଲି ସେ କହିଛନ୍ତି। मेरा लक्ष्य तो है कि गोमे पेंट्स को मैं एक्सपांड करूं और भारत के हर घर में इस पेंट को लगाया जाए और मैं जैसे आगे बढ़ी हूं मेरे साथ और भी महिलाएं इसमें जो ज़्यादा से ज़्यादा महिलाओं को इसमें जोड़ सकूं, ये मेरी और मैंने अपनी धरती माँ के लिए कुछ कर सकूं। देखिए सेल बहुत अच्छा हो रहा है, जब शुरू किया था तो करीब 6 महीना काफ़ी दिक्कतें आई थी। उस टाइम हम अवेयर कैंपेन चला रहे थे, सब जगह जाके हम अवेयर कर रहे थे, हमारे लड़के भी जो मार्केटिंग के वो भी अवेयर कर रहे थे, लेकिन आफ्टर 6 मंथ इसका रिस्पॉन्स हमें मिलना शुरू हुआ और आज के डेट में आई एम वेरी हैप्पी कि इंडिया के 8 to 9 स्टेट्स में ये हम भेज पा रहे हैं। आज दिन में जिते बड़े पूरा सारा विश्व में महिला को अग्राधिकार दिया जाऊँ से समय बरगड़ जन महिला मैंने गाई गोबर रु ବହୁତ ସୁନ୍ଦର ପେଣ୍ଟ ତିଆରି କରୁଛନ୍ତି ଏବଂ ସେ ନିଜେ ସ୍ୱାବଲମ୍ବୀ ହେବା ସହିତ ବହୁତ ଲୋକଙ୍କୁ ରୋଜଗାର କରିବାର ରୋଜଗାର ପାଇଁ ଗୋଟେ ମାଧ୍ୟମ ଦେଇଛନ୍ତି। ଆପଣ ତାଙ୍କର କାରଖାନା ଯାଇକି ଦେଖିବେ, ବହୁତ କର୍ମଚାରୀ ନିୟୋଜିତ ଅଛନ୍ତି ଯାହାଙ୍କର ପେଟ ପାଟଣା ଚଳୁଛି ଏବଂ ଗାଈର ଯେଉଁ ଗୋବର ପ୍ରସ୍ତୁତ କରୁଛନ୍ତି, ଯେଉଁ ଗାଈକୁ ଆମେମାନେ ଏବେ ଘରେ କେହି ରଖୁନାହାନ୍ତି, ଆଗରୁ ଗୋଟେ ପ୍ରଚଳନ ଥିଲା ସବୁ ଘରେ ଗାଈ ଥିଲେ, ଏବେ ସେ ସେହି ଗାଈ ଗୋବରରୁ ସେ ପ୍ରସ୍ତୁତ କରୁଛନ୍ତି। ତ ଆଗାମୀ ଦିନରେ ଏହା ଆଉ ଗୋଟେ ବାତା ମାନେ ଶୁଦ୍ଧ ଆପଣଙ୍କ ଦେବ ଇଏ ମେସେଜ ଦେବ ଯେ ଲୋକମାନେ ଘରେ ଗାଈକୁ ବି ରଖିବେ। ତେବେ ସବୁଠାରୁ ବଡ଼ କଥା, ଯେଉଁ ଚାଷୀମାନେ ଗାଈକୁ ଖାଇବାକୁ ଦେଇ ନ ପାରି ଗାଈ ବିକ୍ରି କରିଦେଉଥିଲେ, ଆଜି ସେହି ଚାଷୀମାନେ ଗୋବର କିଲୋ 5 ଟଙ୍କା ଲେଖାଏଁ ବିକ୍ରି କରି 2 ପଇସା ଅର୍ଜନ କରିପାରୁଛନ୍ତି, ଯାହା ଆଗକୁ ଗୋହତ୍ୟାକୁ ରୋକିବାର ଏକ ମାଧ୍ୟମ ହେବ ସୁନିଶ୍ଚିତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଏକ ମଫସଲିଆ ପିପଲ ଖୁଣ୍ଟା ଗ୍ରାମରେ 2500 ସ୍କୋୟାର ଫୁଟ ଏରିଆରେ ଆରମ୍ଭ ହୋଇଛି ଏହି ଗୋମେୟ ପେଣ୍ଟର ପ୍ଲାଣ୍ଟଟି। ବିଭିନ୍ନ ପ୍ରୋସେସରେ କିଛି ମାତ୍ରାରେ କେମିକାଲ ଦିଆଯାଇ ରଙ୍ଗ ତିଆରି କରାଯାଏ, ଶେଷରେ କର୍ମଚାରୀମାନେ ଭିନ୍ନ ଭିନ୍ନ ଓଜନର ଡବାରେ ପ୍ୟାକିଂ କାମ ଆରମ୍ଭ କରିଦିଅନ୍ତି। ଗୋବରରେ ତିଆରି ଏହି ଗୋମେୟ ପେଣ୍ଟ ଓଡ଼ିଶାରେ ପ୍ରଥମ ହୋଇଥିବା ବେଳେ ଆଜି ଏହାର ଚାହିଦା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।